ଶ୍ରୀ ମନାଲି ପରମ ବ୍ରହ୍ମ ଅନନ୍ତ କିଶୋରୀ କଳକିରଣ वंदे श्री गुरु पुरुषोत्तम निरंजनाय नमः। नमस्ते अच्युतानंद नमस्ते जगन्नाथाय नमो नमः। जसवंत अनंतम बलरामम नमो नमः। हे मोर जगन्नाथ प्रेमी भाई भौणी मान आज शुभ सकाल शरण पंजर जो अधा ଥିବା କଥାବସ୍ତୁକୁ ଆପଣମାନଙ୍କୁ ସଂକ୍ଷେପରେ କହିବି। ଶରଣ ପଞ୍ଜରା ହେଉଛି ଏଭଳି ଏକ ଗ୍ରନ୍ଥ ପଞ୍ଚସଖା ପଞ୍ଚସଖାଙ୍କର ଏଇଟା ମୁଖ ନିଃସୃତ ବାଣୀ। ଆଜି ଦେଖ ଏ ଶ୍ରୀକ୍ଷେତ୍ରରେ କିଭଳି ଭାବରେ ଅରାଜକତା ବ୍ୟାପିଗଲାଣି। ଶ୍ରୀକ୍ଷେତ୍ରର ଯେତେବେଳେ ଜଗନ୍ନାଥଙ୍କର ଚାରିଦ୍ୱାର ସଦାସର୍ବଦା ଖୋଲା ରହିଥାଏ, ଜନସଂଖ୍ୟା ବଢ଼ିବା ହେତୁ ପ୍ରଶାସନ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସୁନ୍ଦର ବ୍ୟବସ୍ଥା କରିଥିଲେ। କିନ୍ତୁ ଆଜିର ବ୍ୟବସ୍ଥାକୁ ମୁଁ ବି ସମାଲୋଚନା କରିବାକୁ ଚାହେଁ। ଏ ହେଉଛି ବିଧି ନିର୍ଦ୍ଦେଶ। ଏ ପଞ୍ଚସଖାଙ୍କର ମୁଖ ନିଃସୃତ ବାଣୀ ସର୍ବେ ହୋଇବେ ଏକାକାର ନଥିବ ବେଦର ବିଚାର। ସର୍ବେ ହୋଇବେ ଅଳ୍ପାୟୁଷ ପାପେ ସକଳେ ଯିବେ ନାଶ। ପାପେ ସକଳେ ଯିବେ ନାଶ। ଏ ହେଉଛି ଭାଗବତର କଥା। ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଲେଖି ଦେଇଛନ୍ତି। ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଏଇ କଥା ମୁଁ ମନେ ପକାଇ ଦେଉଛି। ଏ ସୃଷ୍ଟିରେ ସମସ୍ତେ ସର୍ବେ ଏକାକାର ହେବେ। ବେଦ ଧର୍ମ ଜ୍ଞାନ ଆଉ ପୁଣ୍ୟ କାହାର ଭିତରେ ଆଉ ଜାତି ବର୍ଣ୍ଣ ସମସ୍ତେ ସମନ୍ୱୟ ହୋଇଯିବେ। ସର୍ବେ ହୋଇବେ ଏକାକାର ନଥିବ ବେଦର ବିଚାର। ବେଦକୁ ବି କେହି ସମ୍ମାନ ଦେଉନଥିବେ। ସେଇ ସମୟ ଉପଗତ ସର୍ବେ ହୋଇବେ ଅଳ୍ପାୟୁଷ। ଏହା ଦ୍ୱାରା ସମସ୍ତେ ଅଳ୍ପାୟୁଷ ହେବେ। ପାପ ସକଳେ ଯିବେ ନାଶ। ଏହା ହିଁ ପଞ୍ଚସଖାଙ୍କର କଥା, ଭାଗବତର କଥା। ତେଣୁ ସେ ଶରଣ ପଞ୍ଜରାକୁ ଆମେ ସେଇ ଶେଷ ସମୟରେ ଭରସା କରି ଆମେ ଯଦି ଅହରହ ପଠନ କରିବା, ତେବେ କଳିର କଳୁଷ ଆମକୁ ଲେଶେ ମାତ୍ର ପ୍ରଭାବ ପକାଇ ପାରିବ ନାହିଁ। ଆଜି ସେଇ ଶରଣ ପଞ୍ଜରା ଦ୍ୱିତୀୟ ଅଧ୍ୟାୟ ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ ଶରଣାଗତ କିଙ୍କର ଭୀତ ମନେ ଗୁରୁଦେବ ଦୟା କର ଦୀନ ଜନେ। ଗୁରୁଦେବ ଦୟା କର ଦୀନ ଜନେ। ହୃଦି କନ୍ଦର ତାମସ ଭାସ୍କର ହେ विष्णु प्रजापति शंकर हे परम ब्रह्म परायण देव गुरुदेव दया कर गुरुदेव दया कर दीन कुल कुंडलिनी तुम भंज कहे हृदय ग्रंथि विदारण कारण हे मम मानस चंचल रात्र दिने गुरुदेव दया कर दीन। जय सद्गुरु ईश्वर प्रापक हे भव कारतिका विनाशक हे मन जेहि तब श्री चरण गुरुदेव दया कर दीन जने। गुरुदेव दया कर दीन जने। ଏ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଏହି ଶରଣ ପଞ୍ଜରାକୁ ଆପଣ ମାନେ ଶ୍ରଦ୍ଧାର ସହିତ ପଠନ କରନ୍ତୁ। ଦେଖିବେ ଆପଣଙ୍କ ମଧ୍ୟରେ ନୂତନ ଊର୍ଜା ସୃଷ୍ଟି ହେବ। ପଞ୍ଚସଖାଙ୍କର ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ରହିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।